ସ୍କୁଲରୁ ସରିଲା କାର୍ଯ୍ୟକାଳ, ବିଦାୟ ନେଲେ ପ୍ରଧାନ ଶିକ୍ଷକ ସୁରେନ୍ଦ୍ର କୁମାର ସା। 1898 ମସିହାରୁ ଶିକ୍ଷକତା ଜୀବନ ଆରମ୍ଭ କରିଥିଲେ ସୁରେନ୍ଦ୍ର କୁମାର ସା। 36 ବର୍ଷ ଶିକ୍ଷାଦାନ କରିବା ପରେ ଏବେ ସେ ତାଙ୍କ ଚାକିରି କାଳରୁ ଅବସର ନେଇଛନ୍ତି। ଗତ 30 ତାରିଖରେ ତାଙ୍କ ଶିକ୍ଷାଦାନ କାର୍ଯ୍ୟକାଳର ଶେଷ ଦିନ ଥିଲା। ତାଙ୍କୁ ଭଲ ପାଉଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ତାଙ୍କ ସମ୍ବର୍ଦ୍ଧନା ପାଇଁ ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। କେନ୍ଦୁଝର ହାଟଡିହିର କୁଣ୍ଡି ସାହିରୁ କର୍ମଭୂମି ରୁଙ୍କୁଣା ପ୍ରାଥମିକ ବିଦ୍ୟାଳୟକୁ ବାଜା ବଜାଇ ଆଣି ପ୍ରଧାନ ଶିକ୍ଷକଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ। ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷକଙ୍କ ଶିକ୍ଷାଦାନକୁ ଖୁବ୍ ପ୍ରଶଂସା କରିଥିଲେ। ଆମକୁ ବହୁତ ଦୁଃଖ ଲାଗୁଛି, ସେ ଆମକୁ ପଢ଼ାଉଥିଲେ ଆମକୁ ବହୁତ ଖୁସି ଲାଗୁଥିଲା, ଆମଙ୍କ ପାଇଁ ଆମେ ବହୁତ ଦୁଃଖିତ। ଭଲ ପଢ଼ାଉଥିଲେ, ଆମେ ତାଙ୍କ ପାଖରେ ଆମେ ପାଠ ନ ବୁଝିପାରୁଥିଲେ, ସେ ଆମକୁ ବାରମ୍ବାର ମଧ୍ୟ ବୁଝାଇ ଦେଉଥିଲେ। ଦିନେ ଗୋଟିଏ କୁକୁର କାମୁଡ଼ୁଥିବା ଗୋଟିଏ ପଶୁଟା ଆସିଥିଲା, ସେ ସାର୍ ଆମକୁ ନିଜ ପୁଅ ଝିଅ ଭଳି କ୍ଲାସରୁମ୍ରେ ଭର୍ତ୍ତି କରି ରଖିଥିଲେ, ବାହାରକୁ ଛାଡ଼ିବାକୁ ଦେଉନଥିଲେ। ସେଇ କୁକୁରକୁ ସେ ଗୋଡ଼େଇ ମଧ୍ୟ ଦେଉଥିଲେ, ଆମ ପାଖକୁ ଆସିବାକୁ ଦେଉନଥିଲେ। ସେ ବହୁତ ଭଲ ଶିକ୍ଷକ ସହିତ ଭଲ ମଣିଷ ମଧ୍ୟ ଥିଲେ। ସଭାରେ ଉପସ୍ଥିତ ଥିଲେ ହାଟଡିହିର ପୂର୍ବତନ ଶିକ୍ଷା ଅଧିକାରୀ ଧନେଶ୍ୱର ଖଣ୍ଡେଇଙ୍କ ସହ ପୁରା ଶିକ୍ଷା ବିଭାଗର ଅନେକ ଶିକ୍ଷକ। ଏହି ଟୁକୁଣା ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଗତ ମେ ମାସରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ଥିବା ସୁରେନ୍ଦ୍ର କୁମାର ସା ସେ ଅବସର ନେଇଛନ୍ତି ଗତ ମେ ମାସରେ, ଏବଂ ତା'ର ସମ୍ମାନାର୍ଥେ ଆଜି ବିଦ୍ୟାଳୟ ତରଫରୁ ଗୋଟେ ସମ୍ବର୍ଦ୍ଧନା ସଭାର ବ୍ୟବସ୍ଥା କରାଯାଇଛି। ସେ ମୋର ପ୍ରକୃତରେ 1980 ମସିହାରେ ମୋ ସହିତ ମାଟ୍ରିକ ଗ୍ରାମରେ ପଢ଼ୁଥିଲୁ ଏବଂ ମୋର ବନ୍ଧୁ, ସେ ବାଲ୍ୟ ବନ୍ଧୁ ଏବଂ ଜଣେ ଶିକ୍ଷକ ଭାବରେ ସେ ଅତି ସମୟାନୁବର୍ତ୍ତୀ, ମିଷ୍ଟଭାଷୀ ଏବଂ ଏ ଗାଁର ଖୁବ୍ କମ୍ ସମୟ ଚାକିରି କରିଥିଲେ ବି 2-2.5 ବର୍ଷ ଭିତରେ ସେ ଗାଁର ସମସ୍ତ ଅଭିଭାବକ ଅଭିଭାବକମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିକି ଏବଂ ବିଦ୍ୟାଳୟରେ ପିଲାମାନଙ୍କୁ ଠିକ୍ ଉନ୍ନତ ଶିକ୍ଷାଦାନରେ ସେ ବ୍ରତୀ ଥିଲେ, ଏବଂ ସର୍ବୋପରି ସେ ଜଣେ ଭଲ ଶିକ୍ଷକ ଭାବରେ ଆମ ବ୍ଲକରେ ଜଣାଶୁଣା। ମୁଁ ଜଣେ ବନ୍ଧୁ ହିସାବରେ ମୁଁ ଆଉ ଅଧିକ କିଛି ତା ବିଷୟରେ କହିବିନି, ଖୁବ୍ ବହୁତ ଭଲ ବ୍ୟକ୍ତିତ୍ୱ ତାଙ୍କର। ସୁରେନ୍ଦ୍ର କୁମାର ସା ଯିଏ ଆଜି ଅବସର ଗ୍ରହଣ କରୁଛନ୍ତି, ସେ ଜଣେ ଉତ୍ତମ ମାନର ମଣିଷ, ସେ ମୋର ପ୍ରିୟ ସାଥୀ, ବାଲ୍ୟ ସାଥୀ ଥିଲେ ଏବଂ ଆମେ ପ୍ରଥମ ଶ୍ରେଣୀରୁ କଲେଜ ପର୍ଯ୍ୟନ୍ତ ସାଙ୍ଗରେ ପାଠ ପଢ଼ିଛୁ ଏବଂ ଆମେ ମଧ୍ୟ ଶିକ୍ଷକ ଚାକିରି ଉଭୟ କରିଛୁ। ସେ ଜଣେ ନିଶ୍ଚିନ୍ତ ଭାବରେ ସମାଜସେବୀ, ଶିକ୍ଷକ ହିସାବରେ କର୍ତ୍ତବ୍ୟନିଷ୍ଠ, ପିଲାମାନଙ୍କୁ ବେଶୀ ଭଲ ପାଆନ୍ତି, ପ୍ରକୃତି ପ୍ରେମୀ ଏବଂ ଶିକ୍ଷା ସଂଗଠନର ମଧ୍ୟ ଜଣେ ନେତା ଥିଲେ। ତେଣୁ ସେ ନିଶ୍ଚିନ୍ତ ଭାବରେ ଶିକ୍ଷକ ସମାଜ ପାଇଁ ଏବଂ ଶିକ୍ଷା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଥିଲେ। ସେ ଅତ୍ୟଧିକ ମେଳାପି, ପିଲାମାନଙ୍କୁ ଅଧିକ ସ୍ନେହ କରେ, ତେଣୁ ନିଶ୍ଚିନ୍ତ ଭାବରେ ଛୋଟ ଛୁଆମାନଙ୍କୁ ଯିଏ ସ୍ନେହ ଆଦର କରନ୍ତି, ପିଲାମାନେ ତାଙ୍କ ପ୍ରତି ଆକୃଷ୍ଟ ହୁଅନ୍ତି। ସେ ସେଥିରେ ଅତ୍ୟନ୍ତ ଭଲ ଅମାୟିକ ବ୍ୟକ୍ତିତ୍ୱ ଏବଂ ଅତି ଉତ୍ତମ ମାନର ବ୍ୟବହାର, ସେ ପିଲାମାନଙ୍କୁ ଅଧିକ ଭଲ ପାଆନ୍ତି, ତେଣୁ ଭାବରେ ସମ୍ମାନ ଦେଖାନ୍ତି। ହାଟଡିହିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।